ବୋଝ ଉପରେ ନଳିତା ବିଡ଼ା। ମହାମାରୀ କରୋନା ସମୟରେ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲେ ମଧ୍ୟ ବିଶେଷ କରି ଗରିବ ଖଟିକିଆ ଏବଂ ତା ସହିତ ଦିନ ମଜୁରିଆ ମାନଙ୍କ ଉପରେ ବେଶ ପ୍ରଭାବିତ କରିଛି। ଅନ୍ୟପଟେ ରାଉରକେଲା ସହରରେ ଦିନକୁ ଦିନ ଅଟୋ ଏବଂ ବସ୍ର ଚାହିଦା ବଢ଼ିଥିବା ବେଳେ ଯାତ୍ରୀମାନେ ମଧ୍ୟ ବ୍ୟବହାର କରୁଥିଲେ ମଧ୍ୟ ଯାଆ ଆସ ପାଇଁ ବ୍ୟବହାର ହେଉଥିଲେ ମଧ୍ୟ କହିପାରିବା କି ସିଧାସଳଖ ଭାବେ କି ଯେଉଁ ଅଟୋ ରିକ୍ସା ଯେଉଁମାନେ ଥିଲେ ରିକ୍ସା ଚାଳକ ସେମାନଙ୍କ ଉପରେ ଯାହା ତାଙ୍କର ଜୀବିକା ନିର୍ବାହ ଉପରେ ବେଶ ପ୍ରଭାବିତ କରିଛି ଏବଂ ରିକ୍ସାର ଚାହିଦା ଧୀର ଦିନକୁ ଦିନ କମିବାରେ ଲାଗିଛି। ତ ଏନେଇ ଆମେ ଆସି ଆଜି ପହଞ୍ଚିଛୁ ରାଉରକେଲାର ଛୁଆ ଆମେ ଆସି ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି କିଛି ରିକ୍ସା ଚାଳକ ଭାଇମାନେ ତାଙ୍କ ସବୁ ଅଧିକ ଆଲୋଚନା କରିବା କେମିତି କ'ଣ ରହିଥିଲା କରୋନା ସମୟରେ ଏବଂ ତାଙ୍କର ଯେଉଁଭଳି ଭାବରେ କହିପାରିବା କି କରୋନା ସମୟ ହଉ କି ତା ପୂର୍ବର କଥା ହଉ ସେମାନେ କେମିତି ଦିନକୁ ଦିନ ତାଙ୍କର ରୋଜଗାର କରି କିଭଳି ସେମାନେ ପ୍ରତିପୋଷଣ କରୁଛନ୍ତି ଏବଂ କହିପାରିବା କି ଜୀବନ ଜୀବିକା ଉପରେ କିଭଳି ପ୍ରଭାବ ରହିଛି କ'ଣ କହିବେ ଆଜ୍ଞା। ଦେଖନ୍ତୁ ଆପଣ ଯେଉଁ ରିକ୍ସା ଚଲାଉଛନ୍ତି କେବେଠୁ ଚଲାଉଛନ୍ତି ଏବଂ କରୋନା ସମୟରେ କିଭଳି ଆପଣ ରହିଥିଲେ କିଭଳି ଆପଣ ରୋଜଗାର କରୁଥିଲେ? ଏବେ ରିକ୍ସା ଚଲାବାର୍ ଲାଗି ତ ବେଶୀ ଅସୁବିଧା, ଲୋକ କେହି ପଚାରୁନାହାନ୍ତି। ତାପରେ ଆମେ ବେଶୀ ଅସୁବିଧାରେ ଚଲୁଛୁଁ, ଆମେ ଗରିବ ଲୋକ। ଆର୍ କିଛି କିଛି ଆମକୁ ସରକାର କିଛି ସୁବିଧା କରାଯାଉ, ସେଥିପାଇଁ ଆମେ କହିବା ପାଇଁ ଏ ପ୍ରସ୍ତୁତି ଆପଣଙ୍କୁ ଜଣାଉଛୁ। ଆଉ କିଛି ରିକ୍ସା ଚାଳକଙ୍କ ପ୍ରତିକ୍ରିୟା ନେବା କ'ଣ କହିବେ? ଦେଖନ୍ତୁ ଆଜ୍ଞା, କାଁ କହିବେ ଆପଣ ଯେ କେତେ କେତେ ବର୍ଷରୁ ଚଲଉଛନ୍ତି ଏବଂ କ'ଣ କ'ଣ ଅସୁବିଧା ହେଉଛି ଆପଣମାନଙ୍କୁ? ମୋତେ 40 ବର୍ଷ ହେଇଗଲା ଆଜ୍ଞା, ଚଲଉ ଚଲଉ ଏଇ ନ ଚଲାତେ ଖାତେ ଖାତେ ଏବେ ତ କିଛି ମିଳୁନାହିଁ, ଆର୍ କିଛି ଚଲାବାକେ କିଛି ରୋଜଗାର ହଉ ନାହିଁ। ଆଉ ଇନେ ମୋତେ ଚଲଉ ଚଲଉ ମୋତେ 40 ବର୍ଷ ବୟସ ହେଇଗଲା, 50 60 ବର୍ଷ ହେଇଗଲା। ଦେଖନ୍ତୁ କହିପାରିବା କି ଦେଖନ୍ତୁ ଦିନକୁ ଦିନ ଯେଉଁ ଅଟୋ ହଉ ବସ୍ ହଉ ଯାହାକୁ ଯାତ୍ରୀମାନେ ମୁହାଁ ହେଉଛନ୍ତି, ଆପଣମାନଙ୍କର ରୋଜଗାର ମଧ୍ୟ କମିଯାଇଛି, କହିବାକୁ ଗଲେ ଗୋଟେ ଗୋଟେ ଚାହିଦା କମିଯାଇଛି, ଯାତ୍ରୀମାନେ ମଧ୍ୟ ମୁହାଁ ହେଉନାହାନ୍ତି, କେମିତି କ'ଣ ଆପଣ ସବୁ ଚଳୁଛନ୍ତି କେମିତି କ'ଣ କେମିତି ଚଲିବା ଆଜ୍ଞା? ଏ ପ୍ରକାର ଆର କିଛି ରୋଜଗାର ହଉ ନାହିଁ, ଆଉ କିଛି ସରକାର କିଛି ଆମକୁ କିଛି ମିଳୁ ନିହାତି ଭାବରେ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା କି ଯୋଜନା ମଧ୍ୟ ତାଙ୍କ ପାଇଁ ହେବା ଯାହା ଦାବି ରହୁଛି, କ'ଣ କହିବେ? ଦେଖନ୍ତୁ ଦାଦା, କ'ଣ କହିବେ? ଦେଖନ୍ତୁ ଆପଣମାନେ ଏତେ ବର୍ଷ ଚଲେଇ ଆସୁଛନ୍ତି, ରିକ୍ସା ଚଳାଉଛନ୍ତି ଏବଂ କହିବାକୁ ଗଲେ ଆପଣମାନେ ଚଲାଉଥିଲେ ଯାହାକି ଆପଣ ରୋଜଗାର କରୁଥିଲେ, ସେଥିରେ ରୋଜଗାର କରି ନିଜ ପରିବାର ପ୍ରତିପୋଷଣ ହଉ କରୁଥିଲେ। ଏବେ ବର୍ତ୍ତମାନ କହିବାକୁ ଗଲେ ଦେଖନ୍ତୁ ଧୀରେ ଧୀରେ ସହରରେ ଅଟୋ ଏବଂ ବସ୍ ଚାଳକ ମଧ୍ୟ ବସ୍ ମା ଚାଳକ ଯାଏ ହେଉଛି, ତାପରେ ଆପଣମାନଙ୍କ କିଭଳି ଦେଖୁଛନ୍ତି ଏଟା? ଏଟା ତ ସାର୍ ଏବେ ଆମେ ବି ତ ରିକ୍ସା ଚଲୁଛେ, ଦିନ ବିତି ଗଲା, ଇହାଦେ କିଛି କମି ନାହିଁ କି ଧମେ ଇନକମ୍ କିଛି ନାହିଁ। ଏବେ ତ ଫ୍ୟାମିଲି ଖୁସି ହେଲେ ନା, ବସ୍ ଚଲୁଛେ ଅଟୋ ଚଲୁଛେ ସବୁ କିଛି ହେଇଗଲା, ଆର୍ ରିକ୍ସାର ମାର୍କେଟ୍ ବି ଖତମ ହେଇଗଲା। ଆମେ ଚାହୁଁଛେ ସରକାରକେ କି ଟିକେ କିଛି ଆମକୁ ଟିକେ କିଛି ସହାୟତା କି ସୁବିଧା କିଛି ଗୋଟେ କରବାର ଅଛି, କି ଯେମିତି ହେଲେ ବି ରୋଜଗାର ଗୋଟେ କିଛି କି କୌଣସି ଗୋଟେ ସହାୟତା ହେଲେ ଆମେ ଟିକେ ଆଗକେ ବଢ଼ି ପାର୍ମା, କି ଯେମିତି ହେଲେ ଫ୍ୟାମିଲି ବି ପାଲି ପାର୍ମା। ଏ ତ ବେଶୀ ତ ଅସୁବିଧା ହେଇଯାଉଛେ ନା, ଆଉ ତ ମାର୍କେଟ୍ ଖତମ ହେଇଗଲା, ଆଉ କିଛି ହେଇନି ସବୁ। ସେ କଥା ହେଲା ଆମେ ଚାହୁଁ କି ସରକାରକେ କିଛି ଗୋଟେ ଆମକୁ କିଛି ଗୋଟେ ସୁବିଧା ଗୋଟେ ଯୋଗାଇ ଦେଉ, କିଛି ଗୋଟେ କରୁ। କାଁ କହିବେ ଦାଦା, ଆପଣ ଦେଖନ୍ତୁ କରୋନା ସମୟରେ ଏବେ ବି ମଧ୍ୟ କରୋନା ପରିସ୍ଥିତି ଧୀରେ ଧୀରେ କୋହଳ ମଧ୍ୟ ହେଉଛି, ନିୟମ କେନ୍ତା କେନ୍ତା ଦେଖୁଛନ୍ତି ଏକା ଏହାକେ? ଏବଂ କହିବାକୁ ଗଲେ କହିପାରିବା କି ଆପଣମାନେ ଯେଉଁ ରିକ୍ସା ଚଲାଉଛନ୍ତି ତାହାର ଏବେ ସେତିକିରେ ହେଇଯାଉଛି ଆପଣମାନଙ୍କର? ସେତିକି ତ ହଉନି କିଛି ଆଜ୍ଞା। ଆଉ ଦେଖ, ଆମେ ତ ମାନେ ମୁଁ 12 ବର୍ଷରୁ ଆସିକି ମାନେ ରିକ୍ସା ଚଲେଇଲିନି। 12 ବର୍ଷ ମୋତେ ଯେତେବେଳେ ମୋତେ ବୟସ ହଉଥିଲା, ମୁଁ ସେତେବେଳେ ତୁ ରିକ୍ସା ଚଲଉଛି। ରିକ୍ସା ଚଲେଇବାର ବୟସରୁ ମୁଁ ମାନେ ବହୁତ ବହୁତ କଷ୍ଟ, ମୋର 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 ମାନେ ବହୁତ କଷ୍ଟ କଷ୍ଟ ଦୁଃଖରେ ଆମେ ମାନେ ସବୁ ଯାକ ଆମେ ସବୁ ଚାଲିଛି ନୀତି ନିୟମ। ଆଉ ନୀତି ନିୟମ ଯେତେବେଳେ ଫେର ନୀତି ନିୟମ ଯେତେବେଳେ ଫେର ମାନେ ଆମକୁ ଯେତେ ମାନେ କିଛି ମାନେ ହଉନାହିଁ, ତ ଆଉ ଆଉ ସେ ଦୁଃଖ ବହୁତ ଦୁଃଖ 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 କରିକି ଆମେ ଚଲି ଚଲି ଆସିଛୁ ଭାରି ହେଲା। ଆଉ ମା ବାପା ନିହାତି ଭାବରେ ଦେଖିପାରୁଥିଲେ କିଛି ଆମେ ରିକ୍ସା ଚାଳକ ଭାଇମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ଶେଷ ପ୍ରତିକ୍ରିୟା ନେଇଯିବା କ'ଣ କହିବେ? ଦେଖନ୍ତୁ ଆପଣମାନେ ଏତେ ବର୍ଷ ହେଲା ରିକ୍ସା ଚଲାଉଛନ୍ତି, ଏବେ ମହାମାରୀ କରୋନା ସମୟରେ ବି ଏବେ ମଧ୍ୟ ଚାଲିଛି, ଆପଣମାନଙ୍କ ରିକ୍ସା ଚାଳକରେ ରୋଜଗାର ହେଇଯାଉଛି? ଦେଖିଏ, ଅଭି ହମ ଲୋଗ ମହାମାରୀ କା ଟାଇମ ଭି ହମ ଲୋଗ ବହୁତ ଦୁଃଖ ଉଠା, ଆର ରିକ୍ସା ଉକ୍ସା ଚଲାନେ କିସି ଭି କୋଇ ମତଲବ ଫାଇଦା ନାଇଁ ହୋ ରହା, କମାଇ ନାଇଁ ହୋ ରହା, ହମ ଲୋଗ କୋ ଅଭି ବହୁତ କଷ୍ଟ ମେ ହେଁ। ତ
तो इसीलिए हम लोग को सरकार सरकार कुछ हम लोग को सुविधा आगे बढ़ने के लिए सुविधा कर दिए। सीधा सड़क कहीपर कि आम कि रिक्सा चालक मान भाई प्रतिक्रिया नौ कह अनुजाई कोरोना समय हो कि पूर्वर हो दिनक दिन जो भाव में सहर से ऑटो एवं बस व्यवहार यात्री मैंने मुहां होती से नहीं एमकर जो भाई भाव में पूर्व रोजगार खेल ताप हो पड़ी और कह गले सीधा सड़क कहीपर एम सरकार पक्षर सहायतार आवश्यकता रही। राउरकेलु शुभम प्रधान दरगस न्यूज।